ଆଜି ପୂର୍ବାହ୍ନରେ ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ବିଜୁ ଯୁବବାହିନୀ ତରଫରୁ ଗର୍ଜା ନିକଟସ୍ଥ ବିଜୁ ପଟ୍ଟନାୟକ ପାର୍କ ନିକଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ କନିକା ଚକ୍ରବର୍ତ୍ତୀ ଅତିଥି ଭାବେ ଯୋଗ ଦେଇଥିଲେ। ନିର୍ବାହୀ ଅଧିକାରୀଙ୍କ ସମେତ ବିଜୁ ଯୁବବାହିନୀର ଜିଲ୍ଲା ପ୍ରକଳ୍ପ ଅଧିକାରୀ ସଞ୍ଜୀବ କୁମାର ମିଶ୍ର, ଏନ୍ଏସି ସଂଯୋଜକ ଜନାର୍ଦ୍ଦନ ଥନାପତି ଏବଂ ଯୁବବାହିନୀର ସମସ୍ତ ସଦସ୍ୟ ଉପସ୍ଥିତ ରହି ବହୁ ଗଛ ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ଲଗାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ସଦର ସମ୍ବାଦ ସାହିତ୍ୟ ଘର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ସାହିତ୍ୟ ଗ୍ରହ ସଭାପତି ପ୍ରମୋଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ବାଦ ସାହିତ୍ୟ ଘର ସଂଯୋଜକ ଅକ୍ଷୟ କୁମାର ପୂଜାହାରୀ, ସରଦା ସରପଞ୍ଚ ସଦାନନ୍ଦ ଥନାପତିଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ବିନକା ନିକଟସ୍ଥ ପାପକ୍ଷୟ ଘାଟ ଠାରୁ 5 କିଲୋମିଟର ରାସ୍ତା ସରଦା କପିଳେଶ୍ୱର ପୀଠ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ଉଦ୍ଦେଶ୍ୟରେ ପ୍ରାୟ 500 ମିଟର ବୃକ୍ଷରୋପଣ କରାଯାଇଥିଲା। ଉଭୟ ପାର୍ଶ୍ୱରେ ତୁଳସୀ, ମନ୍ଦାର, ମଲ୍ଲି, ଚମ୍ପା ଆଦି ବହୁ ଫୁଲ ଗଛ ଲଗାଯାଇଥିଲା। ଏହି ଗଛ ଲଗାଇଲେ ସୌନ୍ଦର୍ଯ୍ୟକରଣ କରିବା ସହିତ ଉଭୟ ପ୍ରସିଦ୍ଧ ମନ୍ଦିର ପାଇଁ ଲୋକଙ୍କ ଫୁଲର ଚାହିଦା ମେଣ୍ଟାଇବାର ଏକ ଅଭିନବ ପ୍ରୟାସ ବୋଲି ଲୋକେ ପ୍ରଶଂସା କରିଥିବା ଜଣାଯାଇଛି।